ଗତ 16 ତାରିଖରେ ଲଲୁ ପଟ୍ଟନାୟକ ଓ ମୋ ପରିବାର ଲୋକ ମିଶିକି ଆସିକି ମୋ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏସବୁ ବିଷୟରେ ମୁଁ ଥାନାରେ ଜଣାଇଥିଲି, ହେଲେ ପୋଲିସ ପ୍ରଶାସନ କିଛି ଥାନାବାଲା ଶୁଣିନଥିଲେ। ଗତ 30 ତାରିଖ ରାତି 9ଟାରେ ମୋ ପରିବାର ଲୋକ ଓ ଲଲୁ ପଟ୍ଟନାୟକ ଇଙ୍ଗିତରେ ମୋ ପରିବାର ଲୋକ ଆସି ବାହାରକୁ ଡାକି ମୋ ସ୍ୱାମୀଙ୍କୁ ହାଣି ଠେଙ୍ଗାରେ ବାଡ଼େଇ ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି, ହାତ ଦୁଇଟା ଛିଡ଼େଇ ଦେଇଛନ୍ତି। ହେଲେ ପୋଲିସକୁ ଜଣାଇଛି, ପୋଲିସ ଏ ବିଷୟରେ କିଛି ଶୁଣୁନାହାନ୍ତି କି ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ମୁଁ ଘର ଭିତରକୁ ଯାଇପାରୁନି, ସେମାନେ କହୁଛନ୍ତି ମୁଁ ଘରକୁ ଗଲେ ସେମାନେ ମୋତେ ମାରିଦେବେ, ମୋତେ କିଛି ପ୍ରୋଟେକ୍ସନ୍ ମିଳୁନି। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀଙ୍କୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଦଣ୍ଡ ନିହାତି ଦେବା ଦରକାର।